Arvind Babu, we welcome you to the Thank Biju you, sir. Janata Dal. Work hard for the district of Kendrapada. You have my blessings and please thank your father also. I will, sir. I will. Thank you very much for this. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।